ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ମାଛର। ମାଛକୁ ସୋରିଷ ରସୁଣ କଞ୍ଚା ଲଙ୍କା ସବୁ ଏକା ସାଙ୍ଗରେ ବାଟିକି ମୁଁ କଞ୍ଚା କରିଛି ରୋହି ମାଛର କରିଛି। ଏଇଟା ମଷ୍ଟାର୍ଡ ଅଏଲରେ ଏଇଟା କରାଯାଏ, ବେଙ୍ଗଲୀ ମାନେ ବି କରନ୍ତି, ଆଜିକାଲି ଓଡ଼ିଆ ମାନେ ବି ବହୁତ ପ୍ରକାର କୁଇଜିନ୍ ସମସ୍ତେ ଶିଖିକି ସବୁ ଷ୍ଟେଟ୍ର ସମସ୍ତେ କରୁଛନ୍ତି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ମୁଁ ମାଛ ଏଇ ଯେଉଁ ସୋରିଷ ଦେଇକି ମାଛ କରିଛି, ତା ପାଇଁ ମୁଁ ରୋହି ମାଛ ନେଇଛି। ଏଇ ପ୍ରଣାଳୀରେ ଆପଣ ଇଲିଶି ମାଛ ବି କରିପାରିବେ। ଆଜି ମୁଁ ରୋହି ମାଛ ପାଖରେ ଥିଲା ସେଥିପାଇଁ କରୁଛି। ତେଣୁ ମାଛକୁ ଆମେ ଯେତେବେଳେ କଞ୍ଚା ତରକାରୀ କରିବା, ତାକୁ ଟିକିଏ ତା'ର ସ୍ମେଲ୍ ଟିକିଏ ହେବନି ବୋଲି ମୁଁ ତାକୁ ଲେମ୍ବୁ, ଗୋଟେ ଲେମ୍ବୁର ଅଧା ଦେଇକି ଆଗ ଥରେ ଧୋଇକି ରଖିଥିଲି ମାଛକୁ, ତାପରେ ପୁଣି ଲେମ୍ବୁ ପାଣିରେ ଆଉ ଥରେ ଧୋଇଦେବା। ତାକି ଆମେ ଏଇଟା ସୋରିଷ ଦେଇକି ଯେଉଁ କରିବା କଞ୍ଚା ମାଛ କରିବା, ଭାଜିବାନି, ତେଣୁ ଯେହେତୁ ଭାଜିବାନି ଟିକିଏ ତାକୁ ଲେମ୍ବୁ ଦେଲେ ତା'ର ସ୍ମେଲ୍ ଟିକିଏ କମିଯାଏ। ତାପରେ ମୁଁ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବି। ମଷ୍ଟାର୍ଡ ପେଷ୍ଟ ଦେଇକି ମୁଁ ଏ ମାଛ ତରକାରୀ କରିଛି। ଆପଣମାନେ ସମସ୍ତେ କରୁଥିବେ, ସୋରିଷ ମାଛ ପ୍ରାୟ କରୁଥିବେ, କିନ୍ତୁ ଆକୁ ମୁଁ ଏକା ସାଙ୍ଗରେ ଭାପା ବା ଯେଉଁ ବାମ୍ଫ ଦେଇକି ସିଝେଇଛି, ଏଥିପାଇଁ ମୁଁ ପ୍ରଥମେ ମାଛକୁ ମ୍ୟାରିନେଟ୍ କରିବି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ ପାଉଡ଼ର, ଏଇଟା ଦେଇକି ପ୍ରଥମେ ଆମେ ଲେମ୍ବୁ ପାଣିରେ ମାଛକୁ ଧୋଇ ସାରିଲା ପରେ ଏଇଟା ମ୍ୟାରିନେଟ୍ କରିକି ପ୍ରାୟ 5-7 ମିନିଟ୍ ରଖିବା। ସେହି ସମୟରେ ମୁଁ ମୋର ମସଲାଟା ପ୍ରସ୍ତୁତ କରିବି, ସୋରିଷ ମସଲା। ଏଥିପାଇଁ ମୁଁ ନେଇଛି ଆଗ କଳା ସୋରିଷ, ତାପରେ ଜିରା ନେଇଛି ଗୋଟେ ଚାମଚ, କଳା ସୋରିଷ 1.5 ଚାମଚ, ଆଉ ଧଳା ସୋରିଷ 1 ଚାମଚ, ରସୁଣ 7-8 କୋଲା ନେଇଛି, 2-3 ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ମୁଁ 3 କଞ୍ଚା ଲଙ୍କା ଦେଇଛି, ଆଉ ଟିକିଏ ସେଥିରେ ଦେଇଛି ଧନିଆ ପତ୍ର, ଟିକିଏ ହଳଦୀ ଗୁଣ୍ଡ, ଟିକିଏ ଲଙ୍କା ଗୁଣ୍ଡ, ଆଉ ଲୁଣ, ବାକି ଗୋଟେ ଆଉ ଯେଉଁ ଲେମ୍ବୁ ଥିଲା ଅଧା ସେଇଟାକୁ ମୁଁ ଦେଇଛି, କାରଣ ଆମେ ଏଥିରେ ଟମାଟୋ ଆଡ଼୍ କରିବାନି। ଲେମ୍ବୁରେ ଯେତିକି ଖଟା ଥିବ ଆମର ମାଛରେ ସେତିକି ଖଟା ଆସିବ। ତାପରେ ଭଲ ଭାବରେ ଏଇଟାକୁ ଗୋଟେ ବ୍ଲେଣ୍ଡ କରିଦେବା ମସଲାଟା, ସୋରିଷ ମସଲା, ଯେଉଁଟାକି ଆମର ଏବେ ଆମେ ମାଛରେ ଦେଇକି ଏକା ସାଙ୍ଗରେ ସିଝେଇବା। ତେଣୁ ଏବେ ମାଛକୁ ମୁଁ ମ୍ୟାରିନେଟ୍ କରିକି ରଖିଥିବା ପ୍ରାୟ 5-7 ମିନିଟ୍ ହୋଇଛି। ଏବେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ ସେଇଟାକୁ ଏଇଥିରେ ଆମେ ଦେବା। ତାପରେ ଏଇଥିରେ ସବୁଠୁ ବେଶୀ ଫ୍ଲେଭର ଆସେ, ଆମେ ଏଇଟା ସୋରିଷ ତେଲରେ କଲେ ଭଲ ଲାଗେ, କିନ୍ତୁ ଯେହେତୁ ଆମକୁ ଆମେ ପିଆଜ ଟମାଟୋ ଏସବୁ ଦେଇନେ ବା ଛୁଙ୍କ କରିନେ, ସେଥିପାଇଁ ଏଥିରେ 3-4 କଞ୍ଚା ଲଙ୍କା ଉପରେ ଆଉ ସୋରିଷ ତେଲ ମୁଁ 1.5-2 ଚାମଚ ପାଖାପାଖି ଦେଇଛି। ଏଇଟା ଦେଲା ପରେ ଗୋଟେ ଡବଲ ବଏଲର୍ରେ ଏଇଟାକୁ ସିଝେଇବା, ସିଝେଇବା, ଆଉ ଛୁଙ୍କ କରିବା ଦରକାର ନାହିଁ, ବା ବାମ୍ଫ ଦେଇକି ଯେଉଁଟା କରାଯାଏ। ମୁଁ 1/2 ଲିଟର ପାଣି ନେଇଛି, ପାଣି ଭଲ ଭାବରେ ଗରମ ହୋଇଗଲା ପରେ କଢ଼େଇରେ ଗୋଟେ ଗାଡ଼ୁଆ କଢ଼େଇ ନେବେ, ଏଥିପାଇଁ ଗୋଟେ ଷ୍ଟାଣ୍ଡ ରଖିକି ତାପରେ ଆମେ ମାଛକୁ ରଖିବା। 20 ମିନିଟ୍ ଭିତରେ ଆମର ମାଛ ପ୍ରିପେୟାର ହୋଇଯାଏ, ତେଣୁ 20 ମିନିଟ୍ ପରେ ମୋର ମାଛ ହୋଇଯାଇଛି। ଆପଣମାନେ ନିଶ୍ଚୟ ଏଇ ରେସିପି ଅନୁସାରେ ଥରେ କରିବେ। ଇଲିଶି ମାଛ ବି ଆମେ ଏମିତି କରିଥାଏ, କିନ୍ତୁ ଦହି ଦେଇକି ମୁଁ କରେ ଇଲିଶି ମାଛରେ, ଏଥିରେ ଦହି ଦେଇନି, ଟମାଟୋ ପିଆଜ ଏସବୁ କିଛି ଦେଇନି, ବହୁତ ସିମ୍ପଲ ଉପାୟରେ ହୁଏ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସେ ଆର। ଆପଣମାନେ ନିଶ୍ଚୟ କରିବେ ଆଉ ମୋତେ ଜଣେଇବେ କମେଣ୍ଟ କରି। ଷ୍ଟେ ଟ୍ୟୁନ୍ଡ ୱିଥ୍ ମି ଫର୍ ଆନଦର ଭିଡ଼ିଓ। ଥ୍ୟାଙ୍କ ୟୁ, ବାଏ ବାଏ।